ଇଡ଼କନାରେ ସଙ୍ଗୀନ ଅଭିଯୋଗ ଆଣିଲେ ସୁର ରାଉତରାୟ। ଜଟଣୀରେ କମ୍ପାନୀ କରି 10,000 କୋଟି ଟଙ୍କାର ଘୋଟାଲା, 20 ସୁଦ୍ଧା ସମସ୍ୟାର ସମାଧାନ ନହେଲେ ବିଧାନସଭା ଘେରିବ କଂଗ୍ରେସ। ଭୀମସା ନର୍ସିଂ କଲେଜ କର୍ତ୍ତୃପକ୍ଷଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ସରକାରୀ ନିୟମଙ୍କୁ ଉଲ୍ଲଂଘନ କରି ବେଆଇନ ଫି କରୁଛନ୍ତି ଆଦାୟ। 5Tକୁ ଟ୍ୱିଟ୍ କରି ସୂଚନା ଦେଲେ ନର୍ସିଂ ଛାତ୍ରୀ। ଦିଲ୍ଲୀ ପୋଲିସ ରାଡାରରେ ଦଙ୍ଗାକାରୀ 12 ଜଣଙ୍କୁ ଧରାଇ ଦେଲେ ପୋଲିସ ଦେବ ପୁରସ୍କାର। 8 ଜଣଙ୍କ ନାଁରେ 1,00,000, 4 ଜଣଙ୍କ ନାଁରେ 50,000। ସମ୍ମୁଖ ଯୋଦ୍ଧାଙ୍କୁ ଅଫିସରେ ଦିଆଯିବ କରୋନା ଟିକା। ବିଭିନ୍ନ ଅଫିସରେ ହେବ ଟିକା ରୁମ୍। ପ୍ରଥମ ଫେଜ୍ରେ ଗୃହ ଓ ନଗର ଉନ୍ନୟନ କର୍ମଚାରୀଙ୍କୁ ଗୁରୁତ୍ୱ। ବର୍ତ୍ତମାନ ସୁଦ୍ଧା 1,92,000 ଡାଟାବେସ୍ ପ୍ରସ୍ତୁତ। 6ରୁ ହେବ ଟିକାକରଣ। ଦେଓଗଡ଼ରେ ଜନନୀ ଯନ୍ତ୍ରଣା। ରାସ୍ତା ନଥିବାରୁ ଗାଁକୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ନବଜାତ ଶିଶୁ ଓ ପ୍ରସୂତିଙ୍କୁ 1.5 କିଲୋମିଟର ବୋହି ନେଲେ ଆମ୍ବୁଲାନ୍ସ କର୍ମଚାରୀ। ଶିକାର ପାଇଁ ଯାଇ ଶିକାର ହେଲେ ବନ୍ଧୁକରୁ ଗୁଳି ଫୁଟି ଯୁବକ ମୃତ। କଳାହାଣ୍ଡି କୁଲିଆମୁଣ୍ଡା ଜଙ୍ଗଲରେ ଅଭାବନୀୟ ଘଟଣା। ଜନ୍ତୁ ଶିକାର ପାଇଁ ଯାଇଥିବା ବେଳେ ଅଘଟଣ। ନବରଙ୍ଗପୁରରେ ହଟହଟା ଦୁଇ ବିଜେଡି ନେତା। ଉଦ୍ଘାଟନୀ କାର୍ଯ୍ୟକ୍ରମ ବେଳେ ସଞ୍ଜୟ ଦାସ ବର୍ମା ଓ ବବି ଦାସଙ୍କୁ ଘେରିଲେ ଚାଷୀ। ଆଜି ସୁଦ୍ଧା ମଣ୍ଡିରୁ ଧାନ ଉଠିବାକୁ ପ୍ରତିଶ୍ରୁତି ପରେ ଛାଡ଼ିଲେ ବାଟ। ଶେଷରେ ବେଙ୍ଗାଲୁରୁରେ ଏରୋ ଇଣ୍ଡିଆ ସୋରେ ଭାରତ ଦେଖାଉଛି ଶକ୍ତି। କାର୍ଯ୍ୟକ୍ରମରେ ସାମିଲ 55 ଦେଶର 80 କମ୍ପାନୀ। ଆକାଶରେ ଗର୍ଜିଲା ଭାରତୀୟ ବାୟୁସେନାର ବିମାନ ସହ ଆମେରିକାର B-1B ଲାନ୍ସର।